ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କୋବି ପରଟାର ରେସିପି ସେୟାର କରିବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, କାରଣ ଅତି ସହଜ ସରଳ ଉପାୟରେ ଆଜି ମୁଁ ଏ କୋବି ପରଟାର ରେସିପିଟି ସେୟାର କରିବି। ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ପୁରା ଫୁଲା ଫୁଲା କୋବି ପରଟା ଘରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ମୁଁ ଏଠି 300-400 ଗ୍ରାମ ପାଖାପାଖି ହେବ କୋବି ନେଇଛି। ପ୍ରଥମେ କୋବିର ନାଡ଼ଟିକୁ ଆମେ କାଟି ନେବା, ତାପରେ ତାକୁ ଭଲ ଭାବେ ଧୋଇ ଦେଖନ୍ତୁ ମୁଁ ଏଠି ଛୋଟ ଛୋଟ କରି ନେଇ ଆସିଛି। ତାପରେ ତାକୁ ଗୋଟେ ମିଡ଼ିୟମ୍ ସାଇଜ୍ ଗ୍ରେଟରରେ ଆମେ ତାକୁ ଏମିତି ସବୁ କୋବି ଗୁଡ଼ିକୁ ଗ୍ରେଟ୍ କରିନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏହି କୋବି ପରଟା କରିବା ପାଇଁ ଯେଉଁ ଛୋଟ ଛୋଟ ଟିପ୍ସ, ସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆବଶ୍ୟକ ଅନୁସାରେ ଆପଣ ଏଠି ଅଟା ନେଇଯିବେ। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ପାଖାପାଖି ଜୁଆଣି। ଜୁଆଣି ଟିକେ ଦେଲେ କୋବି ଯଦି ଆପଣଙ୍କର ଗ୍ୟାସ୍ ହେଉଥିବ, ତାହେଲେ ଜମା ବି ହେବନି। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ପାଖାପାଖି ତେଲ, କିଛି କସ୍ତୁରୀ ମେଥି। ଆଉ ଏ ପରଟାକୁ ଟିକେ କ୍ରିସ୍ପି ଆଉ ଟେଷ୍ଟି ବନେଇବା ପାଇଁ ଏଇଥିରେ 2-3 ଚାମଚ ଆପଣ ବେସନ ନିଶ୍ଚୟ ଆଡ଼୍ କରିବେ। ଦେଇକି ତାକୁ ଏବେ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ପରଟା କରିବା ପାଇଁ ଅଟାକୁ ଗୋଟେ ସ୍ୱତନ୍ତ୍ର ଟିପ୍ସ ସହିତ ଚକଡ଼ାଯାଏ। ଯଦି ଆପଣ ଏଇ ଅଟାଟିକୁ ବେଶୀ ଟାଣ କରିଦେବେ, ତାହେଲେ ଆପଣଙ୍କ ପରଟାଟି ଜମା ବି ଭଲ ହେବନି ଆଉ ବେଲିବା ସହିତ ଆପଣଙ୍କ ପୁର ଗୁଡ଼ିକ ମଧ୍ୟ ବାହାରକୁ ଆସିଯିବ। ତାକୁ ଏଠି ନରମ ଭାବେ ଚକଟି ନେବେ ଆଉ ଲାଷ୍ଟରେ ଅଳ୍ପ ଟିକେ ତେଲ ଲଗାଇ ତାକୁ ଏଠି ଆମେ ଅଟାଟିକୁ ଭଲ ଭାବେ ମିଶାଇ ନେବା। ଏବେ ଅଟା ଚକଟାଟି ଆମର ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ ଅଟା ଚକଟାଟି କେତେ ନରମ ହେଇଛି। ଆପଣ ଯଦି ଯେକୌଣସି ପରଟା ପାଇଁ ବା ଷ୍ଟଫିଂ ପରଟା ପାଇଁ ଅଟା ଚକଟୁଥିବେ, ଅଟାଟିକୁ ନିଶ୍ଚୟ ନରମ ଭାବେ ଚକଟିବେ। ଏବେ ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। କଡ଼େଇରେ ଏପଟେ ଆମେ ଗୋଟେ ଚାମଚ ତେଲ ଦେବା, ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ କିଛି କାଟି ରଖିଥିବା ପିଆଜ। ପିଆଜକୁ ଏଠି ଟିକେ ଭାଜି ନେବା। ପିଆଜକୁ ଟିକେ ଭାଜି ନେଲା ପରେ ଆମେ ସେଥିରେ ଛେଚା ହେଇଥିବା ଅଦା ଆଉ ରସୁଣର, ଅଦା ରସୁଣ ଛେଚା ଏଠି ଦେଇ ତାକୁ ଟିକେ ଭାଜି ନେବା। ଅଳ୍ପ ସମୟ ଭାଜି ନେଲା ପରେ କୋରି ରଖିଥିବା ଆମେ ଏଠି କୋବିକୁ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ କଞ୍ଚା କୋବିରେ ମଧ୍ୟ କରିପାରିବେ, କିନ୍ତୁ କୋବିକି ଯଦି ଆପଣ ଏମିତି ଟିକେ ଭାଜି ନେଉଛନ୍ତି, ସେ ପରଟାର ସ୍ୱାଦ ମଧ୍ୟ ଭଲ ଲାଗେ ଆଉ ଆପଣ ଆର ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିବ। ଏଇଠି ଆମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି କିଛି ରାଗ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କଲି। ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ମଧ୍ୟ ଦେଇଦେବା। ଲୁଣ ଦେଇ ଆମେ ଏବେ କୋବିଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କୋବିଟି ଆମର ଏଠି ଟିକେ ନରମ ହେଇଗଲେ ଆମ ପରଟାଟି ବହୁତ ଭଲ ଭାବେ ଫୁଲିବ ଆଉ କୋବିରୁ ପାଣି ଅଂଶ ଜମା ବି ବାହାରିବନି। ଏଇଠି ଆମେ ଦେଇଦେବା କିଛି ଚଟପଟା କରିବା ପାଇଁ ଚାଟ୍ ମସଲା। ଏବେ ତାକୁ ଟିକେ ଭଲ ଭାବେ ମିଶାଇ ନେଲା ପରେ ଆମେ ଏବେ ଏଥିରେ ଗୋଟେ ସିଝା ଆଳୁକୁ ଆଡ଼୍ କରିବା। ଆପଣ ଚାହିଁଲେ ଆଳୁଟିକୁ ଏଠି ସ୍କିପ୍ କରିପାରିବେ। ଆଳୁଟିକୁ ସ୍କିପ୍ କରି ମଧ୍ୟ ଆପଣ ଏଇ ପରଟାକୁ ବନେଇ ପାରିବେ, କିନ୍ତୁ ଆଳୁ ଟିକେ ଦେଇଦେଲେ ଯେଉଁ ଏଠି ଖୋଲା ଖୋଲା ହେଇ କୋବି ଗୁଡ଼ିକ ରହୁଛି, ଟିକେ ବାଇଣ୍ଡିଂ ହେଇଯିବ ଆଉ ପରଟାଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ଏଠି ଭଲ ଭାବେ ମିଶାଇ ନେଲି। ମିଶାଇ ନେଲା ପରେ ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏ ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ରେସିପିକୁ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଥିରେ ଏବେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଚାଲନ୍ତୁ ଅଟାଟିକୁ ଆମେ ଚେକ୍ କରିନେବା। ଅଟାଟି ଆମର ଏଠି 10 ମିନିଟ୍ ହେଇଯାଇଛି ଆଉ ଅଟାଟି ଆମେ ଏଠି ଭଲ ଭାବେ ପୁରା ସଫ୍ଟ ହେଇଯାଇଛି। ଆପଣ ଜାଣିପାରୁଥିବେ ଅଟାଟି କେତେ ନରମ ହେଇଛି। ଏହିପରି ଭାବରେ ଆପଣ ଯଦି ପରଟା ପାଇଁ ଅଟାଟିକୁ ଚକଟିବେ, ତାହେଲେ ଆପଣଙ୍କ ପରଟାଟି ବହୁତ ସୁନ୍ଦର ଭାବେ ଫୁଲିବ। ଆପଣଙ୍କ ମନପସନ୍ଦ ସାଇଜ୍ରେ ଏଠି ଟିକେ ଗୁଳା କରିନେବେ। ଗୁଳାଟିକୁ ସବୁବେଳେ ଟିକେ ବଡ଼ ସାଇଜ୍ରେ କରିବେ, ତାହେଲେ ଆପଣଙ୍କ ପରଟାଟି ବେଲିବା ପାଇଁ ସହଜ ହେବ। ଏଇ ପ୍ରୋସେସ୍ରେ ମୁଁ ସବୁ ଗୁଳା ଗୁଡ଼ିକ କରିନେଲି। ଏବେ ଚାଲନ୍ତୁ ଆମେ ପରଟା ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ଧନିଆ ପତ୍ରକୁ ଭଲ ଭାବେ ଏଇ ପୁର ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠି ଭଲ ଭାବରେ ମିଶାଇ ନେଲି ଆଉ ଏବେ ଆମେ ପରଟା ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ଗୁଳା ନେଇ ଏମିତି ଛୋଟ ଭାବେ ଗିନା ଭଳିଆ ଆମେ ଅଟାଟିକୁ କରିନେବା। କରିନେଲା ପରେ କିଛି ଶୁଖିଲା ଅଟା, ଆପଣ ଏଇ ପୁର ଦେବା ପୂର୍ବରୁ କିଛି ଶୁଖିଲା ଅଟା ଦେଇଦେବେ, ତାହେଲେ ଆପଣଙ୍କ ପରଟାଟି ଜମା ବି ଫାଟିବନି ଆଉ ଭଲ ଭାବେ ଆପଣଙ୍କ ପରଟାଟି ମଧ୍ୟ ଫୁଲିବ। ଦେଲା ପରେ ଦେଖନ୍ତୁ, ତାକୁ ଏଠି ଭଲ ଭାବେ ବନ୍ଦ କରିବେ। ଯଦି ଆପଣଙ୍କ ଅଟାଟି ଏଠି ଟାଣ ଥିବ, ତାହେଲେ ବେଲିବା ପାଇଁ ଟିକେ କଷ୍ଟ ହେବ ଆଉ ପରଟାଟି ମଧ୍ୟ ଫାଟି ଯାଇପାରେ। ତେଣୁକରି ଯେତେ ନରମ ଭାବେ ଆପଣ ଅଟାଟିକୁ ଚକଡ଼ିବେ, ଆପଣଙ୍କ ପରଟାଟି ସେତେ ଭଲ ଭାବେ ବେଲି ହେବା ସହିତ ଆପଣଙ୍କ ଜମା ବି ପରଟାଟି ଫାଟିବନି କି ପୁର ମଧ୍ୟ ବାହାରକୁ ଆସିବନି। ଏଠି ଆଉ ଟିକେ ଟେଷ୍ଟି କରିବା ପାଇଁ କିଛି ଧଳା ରାଶି ମୁଁ ଆଡ଼୍ କଲି। ଯଦି ଆପଣ ଚାହିଁବେ ଦେବେ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏହିପରି ଭାବରେ ଧଳା ରାଶି ଦେଇ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା। ଏଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ପରଟା ଗୁଡ଼ିକ ବନେଇ ନେଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନେ ଗୋଟେ ଥର ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏହିପରି ଭାବରେ ଅଳ୍ପ ଅଳ୍ପ ଶୁଖା ଅଟା ଦେଇ ଆମେ ଆକୁ ଭଲ ଭାବେ ବେଲି ନେବା। ପ୍ରଥମେ ଏଇ ପରଟାଟିକୁ ହାତରେ ଟିକେ ଏମିତି ପ୍ରେସ୍ କରିନେବେ, ତାହେଲେ ଆପଣଙ୍କ ପୁରଟି ପରଟାର ସବୁ ଅଂଶରେ ସମାନ ଭାବେ ରହିବ। ତାପରେ ଅଳ୍ପ ଟିକେ ଧଳା ରାଶି ଦେଇ ଆମେ ତାକୁ ଏମିତି ବୁଲେଇ ବୁଲେଇ ବେଲି ନେବା। ଏଇ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକ ବେଲି ନେଇଥିଲି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ପରଟା ଗୁଡ଼ିକ ଆମର ଏଠି ମୁଁ କିଛି ବନେଇ ନେଇଛି। ଏବେ ଚାଲନ୍ତୁ ପରଟା ଗୁଡ଼ିକୁ ସେକି ନେବା। ପ୍ରଥମେ ତାୱାଟିକୁ ଭଲ ଭାବେ ଗରମ କରିବେ ଆଉ ପରଟାର ଦୁଇ ପଟ ସାଇଡ଼କୁ ଟିକେ ଲାଲ ଲାଲ କରି ସେକି ନେବେ। ତାପରେ ଆପଣ ଏଠି ଘିଅ, ବଟର, ତେଲ ଯାହା ଆପଣଙ୍କ ପସନ୍ଦ ଆପଣ ଦେଇ ଦୁଇ ପଟ ସାଇଡ଼କୁ ଏଠି ଭଲ ଭାବେ ଲାଲ ଲାଲ କରି ଭଲ ଭାବେ ପରଟା ଗୁଡ଼ିକୁ ସେକି ନେବେ। ଦେଖନ୍ତୁ, ପରଟା ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଲୁଛି। ଆପଣ ଯଦି ଏଇ ପ୍ରୋସେସ୍ରେ ପରଟା କରିବେ, ଆପଣଙ୍କ ସବୁ ପରଟା ଗୁଡ଼ିକ ପୁରା ବେଙ୍ଗ ଭଳି ଫୁଲିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ସେଇ ପ୍ରୋସେସ୍ରେ ଦୁଇ ପଟକୁ ଆପଣ ଲାଲ କରିନେବେ। ତାପରେ ଆପଣ ଏମିତି ଟିକେ ତେଲ ଦେଇଦେବେ। ତେଲ ଦେଲା ପରେ ତାକୁ ଏପଟ ସେପଟ କରି ଭଲ ଭାବରେ ଆପଣ ସେକି ନେବେ। ଦେଖନ୍ତୁ, ପରଟା ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଲିଛି। ଏଇ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକ କରିନେଇଥିଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।